ନଈକୂଳିଆ ଗାଁଟିଏ। ସେହି ଗାଁରେ ନନ୍ଦିଆର ଘର। ନନ୍ଦିଆ ନିତି ମାଛ ଧରିବାକୁ ନଈକୁ ଯାଏ। ଯାହା ମାଛ ପଡ଼େ ତାକୁ ବଜାରରେ ବିକ୍ରି କରି ତା ଘର ଚଳାଏ। ସେଦିନ ସେ ପାହାନ୍ତାରୁ ଉଠି ଫୋପଡ଼ା ଜାଲ ଖଣ୍ଡେ ଧରି ନଈକୂଳକୁ ଚାଲିଲା। କୂଳରେ ପହଞ୍ଚି ନନ୍ଦିଆ ଲୁଙ୍ଗିଟାକୁ କଛା ମାରିଦେଲା, ଗାମୁଛାଟାକୁ ମୁଣ୍ଡରେ ଭିଡ଼ିଦେଲା, ମାଛଧରା ମୁଣିଟିକୁ ଅଣ୍ଟାରେ ଖୋସିଦେଲା ଓ ଜାଲ ଖେପା ମାରି ମାରି ନଈ କୂଳେ କୂଳେ ପାଳ ଆଡ଼କୁ ଚାଲିଲା। ସେଦିନ ଛାଡ଼ ପାଣିରେ ମାଛ ଭଲ ମାଡ଼ ହେଉଥାନ୍ତି। ଠିକ୍ ପାଳ ପାଖ ଜୋରି ମୁହାଣରେ ହେଇଛି ତା ଜାଲରେ ଗୋଟେ ବୋତଲ ଆସିଲା। ସେ ବୋତଲଟିକୁ ହାତରେ ଧରି ଫୋପାଡ଼ି ଦେବାକୁ ବସିଥିଲା। ଦେଖିଲା ସେ ବୋତଲଟେ ଧୂଆଁ ଧୂଆଁ ଦିଶୁଛି। ତା ଆଗ୍ରହ ବଢ଼ିଲା ଯେ ସେ ବୋତଲରେ କ'ଣ ଅଛି ଦେଖିବ। ତେଣୁ ସେ ବୋତଲର ଠିପିଟିକୁ ଖୋଲିଦେଲା। ଯେମିତି ଠିପି ଖୋଲିଛି ସେ ବୋତଲରୁ ବାହାରି ଆସିଲା ଗୋଟେ ବ୍ରହ୍ମ ରାକ୍ଷସ। ରାକ୍ଷସଟିକୁ ଦେଖି ନନ୍ଦିଆ ତଳେ ପଡ଼ିଗଲା। ରାକ୍ଷସଟି ନନ୍ଦିଆକୁ ଖାଇବାକୁ କହିଲା। ନନ୍ଦିଆ ସାହସ ବାନ୍ଧି କହିଲା, ମୋତେ ଖାଅ ନାହିଁ। ତମେ ଯାହା କହିବ ତାହା ମୁଁ ତୁମକୁ ଖାଇବାକୁ ଦେବି, ହେଲେ ମୋତେ ଖାଅ ନାହିଁ। ମୁଁ ତୁମର ସବୁ ଇଚ୍ଛା ପୂରଣ କରିବି। ଏକଥା ଶୁଣି ରାକ୍ଷସ ଟିକେ ରହିଗଲା। କହିଲା, ମୋତେ ମାଛ ଦେ। ନନ୍ଦିଆ ଧରିଥିବା ସବୁ ମାଛ ତାକୁ ଦେଇଦେଲା। ସେ ଚଟାପଟ ତାକୁ ହଜମ କରିଦେଲା। ତାପରେ ବ୍ରହ୍ମ ରାକ୍ଷସର ପେଟ ପୁରିଗଲା। ସେ କହିଲା, ମୁଁ ଆଜି ସିନା ଭୋକରା ଥିଲି ବୋଲି କଞ୍ଚା ମାଛ ଖାଇଗଲି, କାଲିଠୁ ମୁଁ ମାଛ ତରକାରୀ ଭାତ ଖାଇବି। ତୁ ମୋତେ ସବୁଦିନ ଦେବୁ, ନହେଲେ ତତେ ଖାଇଯିବି। ନନ୍ଦିଆ ବିଚରା ଭାରି ଅଡ଼ୁଆରେ ପଡ଼ିଲା। ମାଛ ଧରିବ କ'ଣ? ଘରକୁ ଆସିଲା। ତା ପଛେ ପଛେ ବ୍ରହ୍ମ ରାକ୍ଷସଟି ଧୂଆଁ ଧୂଆଁ ହେଇ ଚାଲିଲା। ନନ୍ଦିଆ ସହ ଆସି ତା ଘରେ ରହିଲା। ବ୍ରହ୍ମ ରାକ୍ଷସକୁ ନନ୍ଦିଆ ଦେଖିପାରୁଥାଏ, ହେଲେ ଘରେ ଆଉ କେହି ଏକଥା ଜାଣିପାରୁନଥାନ୍ତି। ନନ୍ଦିଆ ପରଦିନ ସେମିତି ମାଛ ଧରିବାକୁ ଗଲା। ଯାହା ମାଛ ଧରିଲା ତାକୁ ରୋଷେଇ କଲା ଓ 2 ଗଉଣୀ ଚାଉଳରେ ଭାତ ରାନ୍ଧିଲା। ହାଣ୍ଡିଏ ମାଛ ତରକାରୀ, 2 ହାଣ୍ଡି ଭାତ। ରାକ୍ଷସ ତାକୁ ସବୁ ଖାଇଗଲା। ଏପଟେ ନନ୍ଦିଆର ବେପାର ବୁଡ଼ିଗଲା। ସେ ରାକ୍ଷସକୁ କହିଲା, ତୁମ ପାଇଁ ମୋ ଘର ସଂସାର ଉଜୁଡ଼ିଯିବ। ମୋର ସବୁ ମାଛ ତମ ପାଇଁ ତରକାରୀ ହେଉଛି, ଆଉ ମୋ ବେପାର କେମିତି ହେବ? ରାକ୍ଷସ କହିଲା, ତୁ ଯେଉଁ କାମ କହିବୁ ମୁଁ ସେ କାମ କରିବି। କେବଳ ତୁ ମୋତେ ଖାଇବାକୁ ଦେ, ନହେଲେ ତୋ ସାରା ପରିବାରକୁ ଖାଇଯିବି। ନନ୍ଦିଆ ଏକଥା ଶୁଣି ଡରିଗଲା, ହେଲେ ଗୋଟିଏ ପଟରେ ଖୁସି ବି ହେଲା। ସେଦିନଠୁ ନନ୍ଦିଆ ତା ହାତରେ ବହୁତ କାମ ଉଠେଇଲା। ତାକୁ ପଠେଇ ପର ପୋଖରୀରୁ ମାଛ ଧରେ, ପର ବାରିରୁ ପରିବାପତ୍ର ଆଣେ, ପର ଘରୁ ରାତାରାତି ଧାନ ଚାଉଳ ଟଙ୍କା ପଇସା ସୁନା ରୂପା ଇତ୍ୟାଦି ଆଣିବାକୁ ବ୍ରହ୍ମ ରାକ୍ଷସକୁ କହେ ଓ ରାକ୍ଷସଟି ସେସବୁ ଆଣିଦିଏ। ବଦଳରେ ନନ୍ଦିଆ ରାକ୍ଷସକୁ ସୁସ୍ୱାଦୁ ମାଛ ତରକାରୀ ସହ ଭାତ ବାଢ଼ିଦିଏ। ସବୁଦିନ ସମାନ ଯାଏନି। ଥରେ ନଦୀରେ ବଢ଼ି ଆସିଲା। ବର୍ଷା ତୋଫାନ ଲାଗି ରହିଲା। ଆଉ କେଉଁଠାରେ ସହଜରେ ମାଛ ମିଳିଲା ନାହିଁ। କିନ୍ତୁ ବ୍ରହ୍ମ ରାକ୍ଷସ ଏକଥା ମାନିବାକୁ ପ୍ରସ୍ତୁତ ନଥିଲା। ତାର ମାଛ ତରକାରୀ ଭାତ ଦରକାର। ନନ୍ଦିଆ ମୁଣ୍ଡ ଘୂରେଇ ଗଲା। ସେ ବର୍ଷା ତୋଫାନରେ ମାଛ ଯୋଗାଡ଼ରେ ବାହାରିଗଲା। ବହୁ ଖୋଜାଖୋଜି ପରେ ମାଛ ଧରି ଘରକୁ ଆସିଲା ବେଳକୁ ଅନେକ ଡେରି ହେଇଯାଇଥିଲା। ରାକ୍ଷସଟିକୁ ଭୋକ ହେବାରୁ ସେ ତା ସ୍ତ୍ରୀକୁ ମାରି ଖାଇ ଦେଇଥିଲା। ନନ୍ଦିଆ ବହୁତ ମନ ଦୁଃଖ କଲା, ହେଲେ ରାକ୍ଷସକୁ ବା କରିବ କ'ଣ? ତାକୁ ଭାରି ଡର ଲାଗିଲା। ପରିବାରରେ ବାକି ରହିଲା ତା ନିଜର ପୁଅଟେ। ଏମିତି ଯଦି କେବେ ମାଛ ନ ମିଳିବ ତେବେ ସେ ତା ପୁଅକୁ ବି ଖାଇଯିବ ଓ ପରେ ତାକୁ। ତେଣୁ ନନ୍ଦିଆ ତା ପୁଅକୁ ଛାଡ଼ି କେବେ ଏକଲା ରୁହେ ନାହିଁ। ଯେତେବେଳେ ବି ମାଛ ପାଇଁ ଯାଏ ତା ପୁଅକୁ ସାଙ୍ଗରେ ନେଇଯାଏ। ନନ୍ଦିଆ ତା ସ୍ତ୍ରୀକୁ ହରେଇବା ପରେ ତା ପୁଅକୁ ହରେଇବାକୁ ଚାହୁଁନଥିଲା। ଭାବିଲା, ଆଉ ମୋର ପର ଧନ ସମ୍ପତ୍ତି ଲୋଡ଼ା ନାହିଁ। କେମିତି ରାକ୍ଷସକୁ କୌଶଳ କରି ସେ ବୋତଲ ଭିତରେ ପୂରେଇ ଠିପି ବନ୍ଦ କରିଦେବ ସେଇ କଥା ଭାବୁଥାଏ। ସେଦିନ ବହୁତ ଇଲିଶି ମାଛ ତରକାରୀ କଲା। ତା ସାଙ୍ଗକୁ ବହୁତ ଭାତ ରୋଷେଇ କଲା। ରାକ୍ଷସକୁ ଶାନ୍ତିରେ ଖାଇବାକୁ ଦେଲା। ପଚାରିଲା, କେମିତି ଏ ବୋତଲ ଭିତରକୁ ଆସିଲ? ରାକ୍ଷସଟେ କହିଲା, ମୁଁ ନଈ ସେପାରି ବରଗଛରେ ରୁହେ। ଥରେ ଗୋଟେ ଗୁଣିଆ ହାବୁଡ଼ରେ ପଡ଼ିଗଲି। ତେଣୁ ସେ ମୋତେ ବନ୍ଦୀ କରି ଗୋଟେ ବୋତଲ ଭିତରେ ପୂରେଇ ନଦୀକୁ ଫିଙ୍ଗିଦେଲା। ସେବେଠୁ ମୋର ବୁଲାଚଲା ବନ୍ଦ। ସେଠୁ ନନ୍ଦିଆ କହିଲା,
ତୁମର ତ ଏତେ ବଡ଼ ଶରୀର, ତୁମେ କେମିତି ବୋତଲ ଭିତରେ ରହିପାରୁଥିଲ? ମୋର ତ ବିଶ୍ୱାସ ହେଉନି। ରାକ୍ଷସଟି ନନ୍ଦିଆର ଫନ୍ଦି ବୁଝିପାରିଲା ନାହିଁ। ସେ କହିଲା, ମୁଁ ବିଭିନ୍ନ ରୂପ ବଦଳେଇ ପାରେ, ଏଣୁ ମୁଁ ଧୂଆଁ ହେଇ ବୋତଲ ଭିତରେ ଥିଲି। ନନ୍ଦିଆ କହିଲା, ଦେଖିବା କେମିତି ତୁମେ ବୋତଲ ଭିତରେ ପଶିପାରୁଛ। ଏହା କହି ପାଖରେ ଗୋଟେ ବୋତଲ ରଖିଥିଲା, ଠିପି ଖୋଲିଦେଲା ଓ ବ୍ରହ୍ମ ରାକ୍ଷସଟି ତା ରୂପ ବଦଳେଇ ଧୂଆଁ ବୃତଟେ ହୋଇ ସେ ବୋତଲ ଭିତରକୁ ପଶିଗଲା। ଠିକ୍ ଏହି ସମୟରେ ନନ୍ଦିଆ ବୋତଲର ଠିପିଟିକୁ ବନ୍ଦ କରିଦେଲା। ଏଥର ରାକ୍ଷସ ପୁଣି ବନ୍ଦୀ ହେଇଗଲା। ରାକ୍ଷସଟି ଯେତେ କହିଲା ଖୋଲିବାକୁ, ଆଉ ନନ୍ଦିଆ ବୋତଲ ଖୋଲିଲା ନାହିଁ।